ବିଜେଡିରେ ଲମ୍ବା ଦାଗି ବିଧାୟକଙ୍କ ତାଲିକା। କିଛିଦିନ ହେବ ଦୁଇ ବିଧାୟକଙ୍କ ଅପରାଧ ଲିଙ୍କକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ବରଗଡ଼ ଅମ୍ବାଭନା ଥାନାର ଭଙ୍ଗାରୁଜା ମାମଲାରେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ହାତ ଥିବା ନେଇ ଅଭିଯୋଗ ସହିତ ମହାଙ୍ଗା ଟ୍ରିପଲ ମର୍ଡର ମାମଲାରେ ମୁଦାଲା ରହିସାରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରତାପ ଜେନା। ତେବେ ଦୁଇ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ସମ୍ବଲପୁରରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି ଯୁବମୋର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଳୟ ଭୋଇ ରହିଛନ୍ତି। ମଳୟ, ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଛି, କାରଣ ବିଜେଡିରେ ଯେଉଁଭଳି ଭାବରେ ଦାଗି ନେତାଙ୍କ ସଂଖ୍ୟା ବଢ଼ିବା ଲାଗିଛି ଏବଂ ଖାସ କରି ସୁଶାନ୍ତ ସିଂ ଏବଂ ପ୍ରତାପ ଜେନାଙ୍କ କଥା ଉଠାଇଛି ବିଜେପି ଯୁବମୋର୍ଚ୍ଚା, କ'ଣ ଏକ୍ଜାକ୍ଟଲି ସେମାନେ ଦାବି କରୁଛନ୍ତି, ଆନ୍ଦୋଳନ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ତାଙ୍କର? ନିଲିମା, ଦେଖନ୍ତୁ, ରାଜ୍ୟରେ ଦୁଇ ବିଜେଡି ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକଙ୍କ ଯେଉଁ ତାଙ୍କର ବିଭିନ୍ନ ଉପାୟରେ ଲେଖୁଥିବା ତାକୁ ଆଜି ବିରୋଧ କରିକି ସମ୍ବଲପୁର ବିଜେପି ପକ୍ଷରୁ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଇଏ ହେଉଛି ସମ୍ବଲପୁର ସହର ଗୋଲବାଇ ଛକ ଦେଖୁଥିବେ ତାଙ୍କର କୃଷକ ଆଉ ଦେଖୁଥିବେ ନାରା ଦେଖନ୍ତି ବିଜେଡି ବିରୋଧୀ ନାରା ଯେ ଯେତେବେଳେ ଦୁଇ ବିଧାୟକ ଗୋଟିଏ ପଟେ ଆପଣ ଥିବେ ଅମ୍ବାଭନା ଥାନାରେ ଯେଉଁ ହିସାବରେ ଭଙ୍ଗାରୁଜା କରାଗଲା ଯାହା ପଛରେ ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନର ବିଧାୟକ କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ମହାଙ୍ଗା ଡବଲ ମରା କଥା ବିଭିନ୍ନ ଅପରାଧ ଲେଖୁଥିବା ଯେ ରହିଛନ୍ତି ପ୍ରତାପ ଜେନା ତାଙ୍କର ନାଁ ମଧ୍ୟ ଅଛି। ଇଏ ଦୁଇଟି ବିଧାୟକଙ୍କ ବିରୋଧରେ ଆପଣ ଦେଖୁଥିବେ ଆଜି ବିଜେପି ଦେଖୁଥିବେ ବିକ୍ଷୋଭ କରୁଛି ଓ ତାଙ୍କର ଦେଖୁଥିବେ କୃଷକ ତିରକା ମଧ୍ୟ ଦେଖୁଥିବାକୁ କରିଛି। ଦେଖନ୍ତୁ ଆପଣ ଇଏ କୃଷକ ତିରକା ମଧ୍ୟ ଦେଖୁଥିବେ ବର୍ତ୍ତମାନ ସମୟରେ ତାକୁ ଏଠି ବିଜେପି ତାକୁ ପୋଡ଼ିବ ବୋଲି ମଧ୍ୟ ଯାହା ଜଣାପଡ଼ୁଛି। ତ ଇଏ ଏହା ପୂର୍ବରୁ କ'ଣ ତାଙ୍କର ମୁଖ୍ୟତଃ ଦାବି ରହୁଛି ସୁଯୋଗ ନେବା ମ୍ୟାଡ଼ାମ୍ ଦେଖୁଛୁ କ'ଣ କହିବେ ଦୁଇ ବିଧାୟକଙ୍କ ନାଁରେ ଅଭିଯୋଗ ହେଉଛି ଜଣେ ଗୁଣ୍ଡାଗର୍ଦ୍ଦି ସୀମା ଟପୁଛନ୍ତି ଆଉ ଜଣେ ଅତ୍ୟାଚାରୀ କ'ଣ କହିବେ ଦେଖନ୍ତୁ ଆଜ୍ଞା 23 ବର୍ଷ ଶାସନ କରୁଥିବା ଡିମ୍ଡିମି ମାରୁଥିବା ବିଜୁ ଜନତା ଦଳ ଆଜି ପୁରା ଯୋଉ ଓଡ଼ିଶା ସରକାର ଯୋଉ କାନୁନ ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛି ଆପଣ ଦେଖିଥିବେ ତାଙ୍କର ଏନୁ ନେଇକରି ପୁରା ଯେ ତ ଯେତେ ଏମଏଲଏ ମନ୍ତ୍ରୀ ବିଧାୟକ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ସମସ୍ତେ ହତ୍ୟାରେ ଲିପ୍ତ ରହୁଛନ୍, ସମସ୍ତେ ଗୁଣ୍ଡାଗିରିରେ ଲିପ୍ତ ହେଉଛନ୍, ସମସ୍ତେ ଡ୍ରଗ୍ ବେପାରୀ, ସମସ୍ତେ ବଳାତ୍କାରରେ ବି ରହୁଛନ୍। ଆପଣ ଉଦାହରଣ ସ୍ୱରୂପ ଦେଖିଥିବେ ପ୍ରତାପ ଜେନା ନିଜେ ଗୋଟେ ଦୋଷୀ ଯେ କି ମାନ୍ୟବର କୋର୍ଟ ତାକୁ ଦୋଷୀ ସାବ୍ୟତ କରୁଛନ୍ତି କିନ୍ତୁ ବର୍ତ୍ତମାନ ସେ ମେଡିକାଲରେ ସରକାର ସହାୟତା ନେଇକରି ଗିରଫ ହେବାକୁ ଚାହୁଁନାହାନ୍ତି। କିନ୍ତୁ ବିଗତ ଦିନ ଆର ଥରେ ଦେଖିଥିବେ ଯେତେବେଳେ ବିଜୁ ଜନତା ଦଳର ଗଜେଇ ବେପାରୀମାନେ ଗଜେଇ ରପ୍ତାନୀ କରିଲା ବେଳେ ପୁଲିସ ତାଙ୍କୁ ଯେତେବେଳେ ଧରା ପଡ଼ିଥିଲେ ସେତେବେଳେ ପୁଲିସକୁ ନିଜେ ବିଧାୟକ ସ୍ଥାନୀୟ ପୂର୍ବତନ ମନ୍ତ୍ରୀ ବିଧାୟକ ସୁଶାନ୍ତିଙ୍କ ଉପସ୍ଥିତିରେ ଥାନାକୁ ଭଙ୍ଗା ରୁଜା କରି ସେଠି ଥିବା SC ST ଆଇଏସ୍ସି ଇନ୍ସପେକ୍ଟର ମାନଙ୍କୁ ମାଡ଼ ମାରିଛନ୍ତି। ଆପଣମାନେ ଇନୁ ଅନୁଭବ କରିପାରିଥିବେ ଯେ ଓଡ଼ିଶାରେ କେତେ ଦୟନୀୟ ପରିସ୍ଥିତି ଆସିଲାଣି, ତାକୁ ଆଜି ଭାରତୀୟ ଜନତା ସମ୍ବଲପୁର ତରଫରୁ ବିରୋଧ କରୁଛୁ ଆର୍ ଯେତେ ଶୀଘ୍ର ହେବ ସୁଶାନ୍ତ ସିଂଙ୍କୁ ଗିରଫ କରିବା ଆମେ ଦାବି ରଖୁଛୁ। ଦୁଇ ଜଣଙ୍କ ଯୋଉ ଦାଦାଗିରି କୋଟି ନା କୋଟି ଓଡ଼ିଶାରେ ଟପି ଯାଉଛି, କ'ଣ କହିବେ? ନିଶ୍ଚିତ ଭାବେ ବହୁତ ଦୁଃଖର କଥା। ଆପଣମାନେ ଦେଖନ୍ତୁ ବରଗଡ଼ରେ ଅଶାନ୍ତିକର ପ୍ରତି ମାନେ ସୃଷ୍ଟି ହେଇଛି, ଯୋଉକି ଯୋଉ ସୁଶାନ୍ତ ସିଂ ନିଜେ ପୂର୍ବତନ ଗୋଟେ ମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ବିଧାୟକ କିଭଳି ଭାବରେ ବରଗଡ଼କୁ ସମସ୍ତଙ୍କୁ ପୋଲିସକୁ ଡରେଇକି ରଖିଛନ୍ତି, ପୋଲିସ ଥାନା ଯାଇକରି ଯେପରି ଭଙ୍ଗାଟୁଟା କରୁଛନ୍ତି, ଏଇଟା ଲଜ୍ଜାଜନକ ଘଟଣା। ତାକୁ ତୁରନ୍ତ ତାକୁ ଗିରଫ କରାଯାଉ। ମୋର ହିସାବରେ ଦେଖୁଥିବେ ଯେ ଦୁଇ ବିଧାୟକଙ୍କ ଗିରଫ ଦାବିରେ ଦେଖୁଥିବେ ବର୍ତ୍ତମାନ ସମୟରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସମ୍ବଲପୁର ଆନ୍ଦୋଳନକୁ ଜୋରଦାର କରାଯାଇଛି ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଧନ୍ୟବାଦ ମଳୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।